উপভোগ করছেন জগন্নাথ লিঙ্গরাজ সবুলে আশীর্বাদ দিয়েছেন। আজ লিঙ্গরাজ রথ আমার তিনমুণ্ডিয়া মন্দির পাখে রয়েছে, কালি আসবে না তো এই পঞ্চায়েত কথা সামনে কালি আসি পৌঁছবে। আজির আমার মুখ্য অতিথি সহদেব সাহু, পূর্বতন চিফ সেক্রেটারি ওড়িশা, জনে দক্ষ আডমিনিস্ট্রেটর, আমার সুযুক্ত একে সাবত চার্টার্ড অ্যাকাউন্টেন্ট, বংশীধর দাস এডিটর, সন্দীপ মিশ্র সাংবাদিক, তথাগত শতপথে আসুনাহান্তে আসবে, অর্থেন্দ্র দাস, মীর দাস কলাকার, গজেন্দ্র প্রধান প্রতিভা প্রধান তাঙ্ক নেতৃত্বরে আমি সব অছু, সে দুইজন এইটা এই বছরক আম অনুষ্ঠান সভ্য হলে
ସେ ପ୍ରତିବର୍ଷ ବୁଝେ ଏ ପ୍ରତିଭା ପୂର୍ଣ୍ଣାଙ୍କ ସ୍ୱାମୀ ଅଛନ୍ତି ପରା ଏଠି ଆଜ୍ଞା ଆସନ୍ତୁ ଆସନ୍ତୁ ଆମର ମୋ ସାଙ୍ଗଙ୍କର ପତ୍ନୀ ଭଲ ଯାଉ ସମସ୍ତେ ଆମେ ଅଛୁ ଅଳ୍ପ ସମୟ ଭିତରେ ସାରିବୁ ସମ୍ବାଦ ଉଦ୍ଯାପନ କଲା ଏକମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଦୀର୍ଘ 40 ବର୍ଷ ହେଲା ମହାପ୍ରଭୁଙ୍କ ନାମରେ ନାମିତ ଶ୍ରୀ ଶ୍ରୀ ଲିଙ୍ଗରାଜ ମହୋତ୍ସବ ହେଇ ଆସୁଛି। ଏହି କାର୍ଯ୍ୟକ୍ରମରେ ଏହି ବର୍ଷ ଆମ ସହିତ ସାମିଲ ହେଇଛନ୍ତି 2 ଜଣ ନୃତ୍ୟ ପ୍ରତିଭା, ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ଡକ୍ଟର ପ୍ରତିଭା ପଣ୍ଡା। କେବଳ ଏଇ ବର୍ଷ ନୁହେଁ, ଆଗରୁ 2 ଦିନ ଧରି ହଉଥିଲା ବହୁତ କଷ୍ଟରେ, ତାପରେ 3 ଦିନ କରାହେଲା, ତାପରେ 5 ଦିନ ଆମର ସମ୍ପାଦକ ସାର୍ କହିଲେ ନାହିଁ ଆମେ 5 ଦିନ 6 ଦିନ କରିବା, ବର୍ତ୍ତମାନ ସ୍ୱର ହେଇ କହିଲେ ନାହିଁ 7 ଦିନ ହବ। ଠିକ୍ ଅଛି, ଆମେ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ପ୍ରତୀକ ପ୍ରଜ୍ୱଳନ କରି ଆଜି ରହି ଭଗବାନଙ୍କର ମଞ୍ଚକୁ, ଏକାମ୍ରର ମଞ୍ଚକୁ ଭଗବାନଙ୍କ ପାଇଁ ସମର୍ପିତ କରିବା। ସତରେ ଦୀପଂ ଜ୍ୟୋତି ପରମ ବ୍ରହ୍ମଂ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ସନ୍ଧ୍ୟାରେ ଦୀପଟିଏ ଜଳିଲେ ପାପଟିଏ ନାଶ ହେଇଯାଏ, ଗୋଟିଏ ଦୀପ ଆପଣଙ୍କ ଜୀବନରୁ ଗୋଟିଏ ପାପକୁ ନାଶ କରେ, ସେଥିପାଇଁ 5ଟି ଦୀପ ଯାଞ୍ଚ କରାଯାଏ ମନ ଭିତରୁ। ଆପଣମାନଙ୍କ ସମସ୍ତଙ୍କ ମନରୁ ଏ ପାପ ନାଶ ହେଇଯାଉ, ଦୁଃଖ ନାଶ ହେଇଯାଉ, ଏବଂ ସେଇ ଦୀପ ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ, କାରଣ ସେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ହିଁ ଜଳନ୍ତି। ଦୀପଟିଏ ଲଗେଇଲେ ସେ ଉପରକୁ ଜଳେ, ସେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ହିଁ ଜଳେ, ସେ ଭଗବାନଙ୍କୁ ସମର୍ପିତ ହୋଇଯାଏ, ତାର ସାରା ଶରୀର ସମର୍ପିତ ହୋଇଯାଏ ଭଗବାନଙ୍କୁ। ଠିକ୍, ଆପଣମାନଙ୍କର ସାରା ଶରୀର ସମର୍ପିତ ହୋଇଯିବ, ଟିକେ 2 ହାତ ଉପରକୁ ଟେକିଦେଲେ ଭଗବାନଙ୍କୁ ସମର୍ପିତ ହୋଇଯିବେ ଆପଣ, ଏବଂ ଟିକେ କରତାଳି ଦେଇଦେବେ 2 ହାତକୁ, 2 ହାତ ବାଜିଲେ ନମ୍ବର ଶବ୍ଦ ଭଗବାନ ଶିବ ଭାବିବେ ଯେ ମୋତେ ଆଉ ଜଣେ କେହି ଆବାହନ କରୁଛି, ମୋତେ ଆଉ ଜଣେ କେହି ମନ୍ତ୍ରିତ କରୁଛି ଆଜିର ଏ ମଞ୍ଚରେ। ସେ ବି ନିଜେ ଚାଲି ଆସିବେ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଶୁଭ କାର୍ଯ୍ୟକୁ, ଶୁଭ କାଲି ତ ସମାପନ ହେବ, ତେଣୁ ଆଜି ଆମେ ଜ୍ୟୋତି, ସେ ଜ୍ୟୋତି ବ୍ରହ୍ମ, ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯେଉଁ ବ୍ରହ୍ମ ସ୍ୱରୂପ ଦୀପ, ସେ ବ୍ରହ୍ମ ସ୍ୱରୂପ ଦୀପଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରିବା। ଆପଣମାନଙ୍କ ସମସ୍ତଙ୍କର ଜୀବନର ପାପକୁ ନାଶ କରୁ ଏଇ ଦୀପ, ଏ ଦୀପ ଏମିତି ଜଳୁଥାଉ ହେ ମହାଦୀପ, ହରିଦିଅ ଜୀବନର ସକଳ ପାପ, ହେ ମହାଦୀପ ତୁମେ ହରିଦିଅ ଜୀବନର ସକଳ ପାପ, ମୋ ଜୀବନର ସକଳ ପାପକୁ ତୁମେ ହରଣ କର, ଏ ଦୀପ ଏତିକି ହିଁ କହେ। ତେଣୁ ଦୀପ ଜଳିବାର କାରଣ ଥାଏ ଯେ ସମସ୍ତଙ୍କ ଜୀବନର ପାପ ହିଁ ନାଶ ହେଇଯାଉ। ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏବଂ କାର୍ଯ୍ୟକ୍ରମର ଜଣେ ମୁଖ୍ୟ ଉପଦେଷ୍ଟା, ନିର୍ଦ୍ଦେଶକ, ନିର୍ଦ୍ଦେଶିକା।